ମୋତେ ତ କଇଁଚ ଯୋଉ ପିଠି ଦେଖିଆ ଦେଖାଉଛି। ଦେଖନ୍ତୁ ଆମର ଠେକୁଆ ରେଡି, ଠେକୁଆ ରେସିପି ବନାନ୍ତୁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ୱେଲକମ୍ ଟୁ ଆୱାର ଚ୍ୟାନେଲ। ଆଇ ହୋପ୍ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ହଁ ଫ୍ରେଣ୍ଡସ୍, ଏବେ ଆସି ଟାଇମ୍ 11:00 ସକାଳେ ଖାଇଦେଇଛନ୍ତି ସାର୍ ମା ମ୍ୟାଗି। ଆଉ ଯେହେତୁ ଆଜି ମୋର ଚତୁର୍ଦ୍ଦଶୀ, ଶିବ ଚତୁର୍ଦ୍ଦଶୀ, ତ ମୋର ଆଜି ଉପବାସ। ଏଇ ଯାହା ଫଳ, କଦଳୀ, ଏମିତି ଯାହା ଖାଇପାରିବ, ରାତିରେ ତ କିଛି ଖାଇବାର ନାହିଁ। ଆଉ ଇଏ କ'ଣ ମୁଁ ଜାଣିନି, ମୁଁ ଯାଇଥିଲି ତଳୁ କରୁଥିଲି ଟିକେ କଦଳୀ ପାଇଁ, କାରଣ ସାର୍ ଉଠିଲେ 9:00 9:00 ଉଠିକି ଖାଇକି ଟିକେ ରେଷ୍ଟ ନେଉଥିଲେ, କାରଣ ଥଣ୍ଡାଟା ଟିକେ ଛାଡ଼ୁନି। ହଁ, ତ ଟିକେ ଷ୍ଟିମ୍ ନେଇଯାଅ, ଭଲ ଲାଗିବ, ଥଣ୍ଡା ଛାଡ଼ିଯାଅ। ତ ସେପଟେ ମୋର ଡାଲମା ସିଟି ମାରିସାରିଲାଣି, ଭାତ ବସି ଏକାଥରେ ରୋଷେଇ କରିଦେଉଛି, କାରଣ ରାତି ପାଇଁ ବି, କାରଣ ଜଣେ ଆଉ ଏତିକି କ'ଣ ରୋଷେଇ କରିବି, ତ ସେଥିପାଇଁ ଏକାଥରେ ଏବେ 12:00 ମାନେ 11:30 ହେଲାଣି ରୋଷେଇ କରିବି। ତ ଭାତ, ଡାଲମା ଆଉ ଭଜା କରିଦେବା। ତ ଚାଲନ୍ତୁ ରୋଷେଇଟା ଷ୍ଟାର୍ଟ କରିବା। ସାର୍ଟ ଅଲରେଡ଼ି ହେଇଗଲାଣି, ନୂଆ ଆଇଟମ୍ ଚାଲିଛି, ତା ନାଁ କ'ଣ ଟିକେ କହିଦିଅନ୍ତୁ ଟିକେ। ତା ନାଁ ହେଉଛି କଇଁଚର କମ୍ପିଟିସନ କୁଆ ଠେକୁଆ। ଇଏ ଠେକୁଆର ହେଉଛି କାନ, ସତ୍ୟ ଠେକୁଆ ନା ନା ଠେକୁଆ ରେସିପି। ଓ ଆପଣମାନେ ବି ନେଟ୍ରେ ସର୍ଚ୍ଚ କରିପାରିବେ ଠେକୁଆ ରେସିପି। ତ ଏପଟେ ଠେକୁଆ ରେସିପି ଚାଲିଛି, ଦେଖିପାରୁଥିବେ, ମୋତେ ତ କଇଁଚ ଯେଉଁ ପିଠି ଦେଖିଆ ଦେଖାଉଛି। ତ ଚାଲନ୍ତୁ ସେପଟେ ସେ ଠେକୁଆ ରେସିପି କରନ୍ତୁ। ମୋର ଏପଟେ କୋବି, ଆଳୁ, ବିନ୍ କଟା ହେଇଯାଇଛି ଭଜା ହେବା ପାଇଁ, ଆଉ ସେପଟେ ଡାଲମାଟା ଛୁଙ୍କ ଦେଖନ୍ତୁ ଆମର ଠେକୁଆ ରେଡି, ଠେକୁଆ ରେସିପି ବନାନ୍ତୁ, ଘରେ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ବର୍ତ୍ତମାନ ଟାଇମ୍ ଗୋଟାଏ, ଗୋଟେ ଗଧ ଠେକୁଆ ସରିଗଲା, କାଲି ବିଲେଇ ହବ, ଆଉ ଏପଟେ କୋବି ଭଜା ସରିଯାଇଛି, ପ୍ରିୟ ମିତ୍ର ଖାଇବା ହେଇଯାଇଛି, ଭାତ ତା ସାଙ୍ଗରେ ଦିଦି ଦହି ବାଇଗଣ ଡାଲମା, ଏଇ ଯୋଉ ହେଇଥିଲା ସେଦିନ ଦହି ବାଇଗଣ ପୁରା ଆହୁରି ଥିଲା, ଖାଇ ନବା ତାର ଚତୁର୍ଦ୍ଦଶୀ। ଏପଟେ ଗୋଟେ ପିଲାଟା ନୋଚେଇଛି, ଦେଖନ୍ତୁ ମୋର କଦଳୀ ଫ୍ରେଣ୍ଡସ୍, ଏବେ ଚାଲୁଛି ଖାଇ ନେବି, ଆଉ ତାପରେ ଟିକେ ଶୋଇ ପଡ଼ିବା, 6:00 ଡ୍ୟୁଟି, ତ ଟିକେ କାମ ଅଛି ଅଫିସରେ, ଜଲ୍ଦି ଯିବାକୁ ପଡ଼ିବ। ତ ଚାଲନ୍ତୁ ଖାଇବା କର ଷ୍ଟାର୍ଟ। ନାଇଁ, ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଙ୍ଗ, ଏବେ ଆସି ଟାଇମ୍ ହେଇଗଲାଣି 5:00, ଆଉ ମୁଁ ଯାଉଛି, ତାଙ୍କୁ ଡାକିବି, କାରଣ 6:00 ଡ୍ୟୁଟି ଅଛି, ତ ଏବେ କମ୍ପାନୀ ବସ୍ ଆସିବ, ତ ମୁଁ ଯାଉଛି ତାଙ୍କୁ ଡାକିଦିଏ, ସେ ଉଠିକିରି ବାହାରିବେ ଡ୍ୟୁଟି। ଆଉ ମୁଁ ବାସନ ଅଧେ ଧୋଇଥିଲି, ଆଉ ଅଧେ ବାସନ ଇଏ ହେଇଛି, ଲେଟ୍ ହେଇଗଲା, ଆକ୍ଚୁଆଲି ଶୋଇ ପଡ଼ିଥିଲି, ତ ଯାଉଛି ବାସନ ଧୁଆଧୋଇ କରିଦେବି। ଆଉ ସେ ଟିଫିନ୍ ତ ହେଇଯାଇଛି, ସେ ଯେଉଁ କରିଥିଲେ ଅଟା ସୁଜିରେ, ସେଇଟା ହିଁ ଖାଇଦେଇକି ପଳାଇବେ। ତ ରାତିରେ ତ ଟିଫିନ୍ ବି ନେଇକି ଯିବା ହେରି, ଯେଉଁ ବନେଇଥିଲି ଭାତ, ଡାଲି, ଡାଲମା ଆଉ ଭଜା। ତ ଚାଲୁନୁ ତାକୁ ଡାକିଦେବା, ଦେଖିବା ଆଗକୁ କ'ଣ ହେଉଛି। ଉଠ, ଟାଇମ୍ ହେଇଗଲା, ଉଠିଯା। ଉଠିକି ଡ୍ୟୁଟି ଏଇନା ବାହାରିଲଣି, ତାଙ୍କ ଟିଫିନ୍ ଖଣ୍ଡିଆ ହେଇକି ଅଧା ଖିଆ ହେଇଛି, ଖାଅ, ଖାଇକି ଯାଅ, ସବୁ ଖାଇକି ଯାଅ। ହେଇ, ଆଉ ସାର୍ ଆମର ଟିକେ ବାହାରିଲଣି ଡ୍ୟୁଟି, ନହେଲେ ଟିକେ ଶୋଇକି ଉଠିଲା ବେଳକୁ ପୁରା ଚିଟିଟେ ହଉ ମୋତେ ଖାଲି, ମୋତେ କାହିଁକି ଜଲ୍ଦି ଡାକିଦେଲୁ, ମୁଁ ଡାକି ଡାକି ଉଠୁନାହାନ୍ତି, ଲେଟ୍ ହେଇଗଲାଣି, ମୋତେ କୁହନ୍ତି ଏତେ ଲେଟ୍ ହେଲାଣି, ମୋତେ କାହିଁକି ଡାକିନୁ, ମୁଁ 5 ଥର ଆସି ଡାକିକି ଗଲାଣି, ଭିଡ଼ିଓ ବି କରୁଛି ତୁମକୁ ଡାକିଲା ବେଳେ, ହେଲା ମିଛ କଥା ଆଦି, କ୍ୟାମେରା ସବୁ ଦେଖୁଛୁ। ସେମିତି କେବେ ବି ଡାକିନି, ଆମର ଡ୍ୟୁଟି ବାହାରିଗଲାଣି, 5:05 ହେଲାଣି, ଆଉ ମୁଁ ଏକୁଟିଆ ରୁମ୍ରେ ବସି ଗୋଟେ ଖଞ୍ଜଣି ବଜେ ନା, ଦେଖିକି ଯିବା, ଯାଉଛେ, ଦେଖି
फ्रेंड्स आपण तो देखिले सी एवं ड्यूटी पलैले कारण एमती सिफ्ट चेंज हो कम अच्छे तो आसला तो ये ड्यूटी पलैले तो मुझे जो सन्ध्या हो तो सन्ध्या भी दे सारा मुझे खाईदेवी कारण रात मुझे खाएनि आलतु खाईद देख पारे मोर टे पणा अच्छी मुझे खाईदेवी देखु ये तेलुगु कि गोटे पर्व हो कि कौन एक्चुअली मुझे जानी तो मुझ साउंड म्यूट कर दे कॉपीराइट क्लेम आस गीत बाजुला तो आपण मैंने देखिपे समस्ते नाचुंत आम जो कहते दांडिया टाइप तो किए पूजा होचुअली मुझे जानी सेपटे गोटे मंदिर अच्छी से सैड की ही समस्ते जाऊँच तो आपण मैंने देखिपे बहुत समय धरी मैंने नाचिले तो ये ठाकुर जाऊँगी कि ठाकुर जापारे बट आंकर कौन हो देखा तो बहुत ही मजा लगुला आपण मैंने भी देखिपे पचर भी आहुरी बहुत लोक थे मुझे पूरा एंजॉय कली देखिले तो आपण मैंने जो तांकर कौन पर्व एक्चुअली मुझे जानी तेलुगु सी आसला पर ऑफिस रु कह जाए आसला बेलू तो काली सकाळ हो जाव आसले मु पचारि मते तो बहुत मजा लगला आलू गला से माने पलैते तो आ गले जेहे राति नौटा पर है तो चल तो फ्रेंड्स एवं आस टाइम 10:00 तो भाविली ये ब्लॉगटा एंड कर देबे आज बेस किसी वीडियो भी हैनी कारण सी तो दिन में शोले तापर उठी ड्यूटी गले एकुटिया आ किसी ब्लॉग बनेनी रात्रि भी किसी आ रोसे हैनी आपण तो देखी थे गोटे थर ही रोसे कर देथिले कारण जणे खाइबे सेति लागि आउ मोर तो रात्रि किसी खाइबा नाही मु पणा जहा खाई देथिली तापर खाली टिके जूस पी देछि बस आउ एमती तो आज ब्लॉग टी केमती लगेगा निहाती कमेंट माध्यम से जनइबे जदि वीडियो टी भल लगे लाइक शेयर सब्सक्राइब करने को जमा भूलिबेनि आउ बेल आइकन को दबे देबे तो आगको आहुरी भल भल वीडियो मु आपन मन पाखे नेक आसीबी से पर्यंत समस्ते भले रहंतु खुशी रहंतु सुस्थ रहंतु लाइफ के पूरा एंजॉय करंतु रहली टाटा बाय बाय नमस्कार जय जगन्नाथ।